ଏବର୍ଷର ଓସିଏସ୍ର ରେଜଲ୍ଟ ଯେଉଁ ଆସିଛି, ଆପଣଙ୍କର ସଫଳତାର ରାଙ୍କ ସାର୍ କେତେ ରହିଛି? ରାଙ୍କ 10 ଅଛି ଏଥରକ ମୋର, ହୋପ୍ଫୁଲି ଆଇ ୱିଲ୍ ଗେଟ୍ ଓଏସ୍। ସାର୍ ୟା ପୂର୍ବରୁ ସାର୍ ଆପଣ କୌଣସି ସର୍ଭିସ୍ରେ ଥିଲେ ନା ଏଇଟା ଆପଣଙ୍କ ପ୍ରଥମ ଆଟେମ୍ପ୍ଟ, ନା କେମିତି ଆପଣ ଏଇ ଜବ୍କୁ କ୍ରାକ୍ କରିବାକୁ ଆପଣ କେମିତି ସହଜ ହେଇଛି? ନା ନା, ପ୍ରଥମ ଆଟେମ୍ପ୍ଟ ନୁହେଁ ମୋର, ମୁଁ ଅଲରେଡ଼ି ଆଗରୁ ଓଡ଼ିଶା ରେଭେନ୍ୟୁ ସର୍ଭିସ୍ରେ ବି ଥିଲି, ଦେନ୍ ଲାଷ୍ଟ ଇୟର୍ 98 ରାଙ୍କ୍ ରଖିକି ଓଡ଼ିଶା ଫାଇନାନ୍ସ ସର୍ଭିସ୍ରେ ଥିଲି। ଆଉ ଥରେ ମୋର ମୁଁ ଏକ୍ଜାମ୍ ଦେଇଥିଲି ଆଉ ଏଇଥରକ ରାଙ୍କ 10 ରଖିଛି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ରେ ଏଇ ବର୍ଷ ଜଏନ୍ କରିବି। ଅଲରେଡ଼ି ସାର୍ ଜବ୍ରେ ରହିକି ମଧ୍ୟ ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ଭଳିଆ ଗୋଟେ ଏତେ ସୁନ୍ଦର ଏକ୍ଜାମ୍କୁ ସଫଳତାର ସହିତ କ୍ରାକ୍ କରିଛନ୍ତି ସାର୍, ପ୍ରଶଂସାର ଯୋଗ୍ୟ ନିଶ୍ଚିତ। ଧନ୍ୟବାଦ। ତ ସାର୍ ଆପଣ ଏଇ ସଫଳତାର ସମସ୍ତ ଶ୍ରେୟ କାହାକୁ ଦେବାକୁ ଚାହିଁବେ? ସେମିତି ଜଣେ କେହି ନାହିଁ ଯାହାକୁ ମୁଁ ପ୍ରଶଂସାର ଶ୍ରେୟ ଦେବାକୁ ଚାହିଁବି। ବହୁତ ଜଣ ଲୋକ ମୋ ପଛରେ ଅଛନ୍ତି, ମୋର ପ୍ୟାରେଣ୍ଟସ୍ ଅଛନ୍ତି, ମୋର ସିଷ୍ଟର, ମୋର ବଦଳିଲ ଭାଇମାନେ ଅଛନ୍ତି, ଫ୍ରେଣ୍ଡ ସର୍କଲ୍ ବହୁତ ଷ୍ଟ୍ରଙ୍ଗ୍ ଅଛି, ଯେଉଁମାନେ କଣ୍ଟିନ୍ୟୁଅସ୍ଲି ମୋତେ ସପୋର୍ଟ କରିଛନ୍ତି ଲାଷ୍ଟ 4-5 ଇୟର୍ସ ହବ। ମୁଁ କଣ୍ଟିନ୍ୟୁଅସ୍ଲି ଏଇଟା ମୋର ଥାର୍ଡ଼ ଟାଇମ୍ ମୋ ରାଙ୍କ୍ ରଖିଛି, ଆଣ୍ଡ ଏଥରକ ଯେହେତୁ ବହୁତ ଭଲ ରାଙ୍କ୍ ଆସିଛି, ଏଇଠି ମୋର ସାଇକେଲ୍ କମ୍ପ୍ଲିଟ୍ ହେଲା। ସୋ ଏଇଟା ଗୋଟେ କଲେକ୍ଟିଭ୍ ଏଫର୍ଟ। ସାର୍ ସିଭିଲ୍ ସର୍ଭିସ୍ ଏକ୍ଜାମ୍କୁ କ୍ରାକ୍ କରିବାକୁ ହେଲେ ଓଡ଼ିଶା ସିଭିଲ୍ ସର୍ଭିସ୍ ହଉ ବା ଆଇଏଏସ୍ ଏକ୍ଜାମ୍ ହଉ, କୋଚିଂ ସେଣ୍ଟର୍ମାନଙ୍କର ଭୂମିକା ସାର୍ କ'ଣ? କୋଚିଂ ସେଣ୍ଟର୍ମାନେ ଆପଣଙ୍କର ବେସ୍ ତିଆରି କରିବାରେ ବହୁତ ହେଲ୍ପ କରିବେ, ଯେଉଁଟା ଆପଣଙ୍କର ଯେଉଁଟା ଆପଣ ବହୁତ ଟାଇମ୍ ନେବେ ପଢ଼ିବା ପାଇଁ, ସେଇଟା ସେମାନେ ଯେହେତୁ ବହୁତ ଭଲ ଫ୍ୟାକଲ୍ଟି ଥିବେ, ରେନାଉଣ୍ଡ ଫ୍ୟାକଲ୍ଟି ଆସିଥିବେ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ଏଇ ଲାଇନ୍ରେ, ସେମାନେ ଆପଣଙ୍କ ପ୍ରିପାରେସନ୍ଟା ଷ୍ଟ୍ରିମ୍ଲାଇନ୍ କରାଇଦେବେ, ଟାଇମ୍ ସେଭ୍ କରାଇଦେବେ ଆପଣମାନଙ୍କର, ସେଇଟା ସେମାନଙ୍କର ହେଲ୍ପ ରହିବ। କିନ୍ତୁ କୋଚିଂ ସେଣ୍ଟର୍ ଆପଣଙ୍କୁ ଡାଇରେକ୍ଟଲି ସିଭିଲ୍ ସର୍ଭେଣ୍ଟ କରାଇଦେବେନି, କୋଚିଂ ସେଣ୍ଟର୍ ଆପଣଙ୍କୁ ଗୋଟେ ବେସ୍ ବନାଇବାରେ ହେଲ୍ପ କରିବେ, ତା'ପରେ ଆପଣ ତା ଉପରେ ବ୍ଲକ୍ ବାଇ ବ୍ଲକ୍ ତିଆରି କରିବେ। ଧନ୍ୟବାଦ ସୌମ୍ୟ ସାର୍, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ।